ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲିଣି। ଆଉ ଆଜି କାହିଁ ଭାରି ଇଚ୍ଛା ହେଲା, ମୋ ମା' ଯେମିତି ସିନ୍ଦୁର ଲଗାଏ ମଝି ଡଗର ପାରିକି, ସେମିତି ଲଗାଇବା ପାଇଁ। ମୋ ମା' ସବୁବେଳେ ଏମିତି ମଝି ଡଗର ପାରିକି ଲଗାଏ ଆଉ ଗୋଟେ ବଡ଼ ସାଇଜ୍ର ବିନ୍ଦି ଲଗାଏ, ତା ମୁହଁକୁ ବହୁତ ସୁନ୍ଦର ଦେଖାଯାଏ। ମୋ ପାଖରେ ତ ବଡ଼ ସାଇଜ୍ର ବିନ୍ଦି ନଥିଲା। ମୁଁ ଏମିତି ସିନ୍ଦୁରରେ, ସିଏ ବି ଏମିତି ସିନ୍ଦୁରରେ ଲଗାଏ, ଏମିତି ଗୋଲ କରିକି କେତେ ସୁନ୍ଦର ତା ମୁହଁକୁ ଦେଖାଯାଏ। ହେଲେ ମୋର କେମିତି ହେଉନି କି ଜାଣି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣେଇବେ ଭଲ ଦେଖାଯାଉଛି କି ନାହିଁ। ଆଉ ଏଠି ଆସି ଯେହେତୁ ଧାନ କଟା ଆରମ୍ଭ ହେଇଗଲାଣି, ବାପାଙ୍କ ପାଇଁ ସକାଳୁ ମୁଁ ସେ ଟିଫିନ୍, ବାପା ଧାନ କାଟିବାକୁ ବିଲକୁ ଯାଇଛନ୍ତି, ତାଙ୍କ ପାଇଁ ଟିଫିନ୍ ପ୍ୟାକ୍ କରୁଛି। ସକାଳୁ ଟିକେ ବହୁତ ଜୋରରେ ଥଣ୍ଡା ପଡ଼ୁଥିଲା, ଟିକେ ପକୁଡ଼ି ବନେଇ ଦେଇଥିଲି ଆଉ ରୁଟି ତା ସହିତ। ଆଉ କାଲିଠୁ କ୍ଷୀରି ବନେଇଥିଲି, ଫ୍ରିଜ୍ରେ ଥିଲା, ତାକୁ ଟିକେ ଗରମ କରିକି ଦେଇଦେଲି। ଆଉ ମା' ବି ଗାଧେଇକି ପଳେଇ ଆସିଥିଲେ। ଟିଫିନ୍କୁ ପ୍ୟାକ୍ କରିଦେଲି, ଏଠୁ ଚାହା ବସିଦେଲି। ଆମେ ଶାଶୁ ବୋହୂ ଚାହା ପିଇବୁ। ମା ଠାକୁର ପୂଜା କରିଦେଇଥିଲେ। ଶାଶୁ ବୋହୂ ମିଶିକି ଏଠି ସେଉ ଆଉ ମୁଢ଼ି ପକେଇକି ଏମିତି କଂସାରେ ଚାହା ପିଇବୁ। ଏମିତି ପିଇଲେ ହିଁ ଭଲ ଲାଗେ, କପ୍ରେ ପିଇଲେ ଭଲ ଲାଗେନି। କାହାକୁ ଭଲ ଲାଗେ କମେଣ୍ଟରେ ଜଣେଇବେ।